ଭାରତର ଜାତୀୟ ଫୁଲ ପଦ୍ମ। ଭାରତର ଜାତୀୟ ପଶୁ ବାଘ। ଭାରତର ଜାତୀୟ ପକ୍ଷୀ ମୟୂର। ଭାରତର ଜାତୀୟ ଖେଳ ହକି। ଭାରତର ଜାତୀୟ ପତାକା ତ୍ରିରଙ୍ଗା ପତାକା। ଭାରତର ଜାତୀୟ ଜୀବିକା କୃଷି। ଭାରତର ଜାତୀୟ ଧ୍ୱନି ଶଙ୍ଖ ଧ୍ୱନି। ଭାରତର ଜାତୀୟ ପୋଷାକ ଖଦଡ଼। ଭାରତର ଜାତୀୟ ନେତା ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ସଂକେତ ଅଶୋକ ସ୍ତମ୍ଭ। ଭାରତର ଜାତୀୟ ନୀତି ଅହିଂସା ନୀତି। ଭାରତର ଜାତୀୟ ଆଦର୍ଶ ଧର୍ମ ନିରପେକ୍ଷତା। ଭାରତର ଜାତୀୟ ଉପାଧି ଭାରତ ରତ୍ନ। ଭାରତର ଜାତୀୟ ମିଠା ଜଲେବି। ଭାରତର ଜାତୀୟ ଫଳ ଆମ୍ବ। ଭାରତର ଜାତୀୟ ନଦୀ ଗଙ୍ଗା ନଦୀ। ଭାରତର ଜାତୀୟ ଗଛ ବରଗଛ। ଭାରତର ଜାତୀୟ ଜଳଚର ପ୍ରାଣୀ ଡଲଫିନ୍। ଭାରତର ଜାତୀୟ ମୁଦ୍ରା ଟଙ୍କା। ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍। Please subscribe my channel for latest updates.